ଖବର କହିଲା ବେଳେ ମୋ ଛାତି ଥରି ଉଠୁଛି ଯେ ଲୋମ ଟାଙ୍କୁରା ଘଟଣା ଇଏ ମୋ ଜିଲ୍ଲାରୁ ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡିରୁ ଜଣେ ଅସହାୟ ଯୁବତୀଙ୍କୁ ସାତ ମାସ ନୁହଁ ମାସ ମାସ ଧରିକି ଗଣଦୁଷ୍କର୍ମ କରାଯାଉଛି, ଗ୍ୟାଙ୍ଗରେପ୍ କରାଯାଉଛି ଏବଂ ଜହ୍ଲାଦମାନେ ପ୍ରତିଦିନ ରାତିରେ ତାଙ୍କୁ ଜବରଦସ୍ତି ତାଙ୍କ ଅସହାୟତାର ଫାଇଦା ନେଇକି ତାଙ୍କୁ ନେଇକି ଦୁଷ୍କର୍ମ କରୁଛନ୍ତି। ତାଙ୍କ ବାପା ମାନସିକ ବିକାରଗ୍ରସ୍ତ, ମାଆ ନାହାନ୍ତି। ଏ ଯୁବତୀ ଜଣଙ୍କ ସେଲ୍ଟର ହୋମ୍ରେ ଥିଲେ, ଏ ଯୁବତୀ ଜଣଙ୍କ ଯେଉଁଠି ଥିଲେ ତାଙ୍କୁ ନେଇକି ଭାପୁର କମ୍ୟୁନିଟି ସେଣ୍ଟରରେ ଥିଲେ ଏବଂ ତାଙ୍କୁ ନେଇକି ବାରମ୍ବାର ଦୁଷ୍କର୍ମ କରାଗଲା। ଛାତି ଥରି ଉଠୁଛି ଏ ଘଟଣା କହିଲା ବେଳକୁ ଯେ ପ୍ରତି ରାତିରେ ସେ ଯୁବତୀ ସହିତ କ'ଣ ବିତୁଥିବ ଏବଂ ସେ କ'ଣ ସବୁ ସାମ୍ନା କରୁଥିବେ। ସିଏ ଏବେ ସାତ ମାସର ଗର୍ଭବତୀ। ଏ ଘଟଣା କେବଳ ଢେଙ୍କାନାଳ ନୁହଁ, ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। କିନ୍ତୁ ଏଇଠି ବଡ଼ କଥା ହେଉଛି ଯେ ଇମିଡ଼ିଏଟଲି ଏଠି ଆକ୍ସନ୍ ହୋଇଛି। ଖୋଦ୍ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ଟ୍ୱିଟ୍ କରିଛନ୍ତି, ଫେସବୁକ୍ରେ ସୋସିଆଲ ମିଡ଼ିଆରେ ଲେଖିଛନ୍ତି, ଓପନ୍ଲି କହିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପିଙ୍କୁ ଆକ୍ସନ୍ ନେବା ପାଇଁ। ଚାରି ଜଣ ଗିରଫ ହୋଇଛନ୍ତି। ଦୟାକରି ସେ ଅଭିଯୁକ୍ତ ସେ ପିଶାଚମାନଙ୍କର ଫଟୋ ଟିକେ ସାମ୍ନାକୁ ଆଣନ୍ତୁ, ରାଜ୍ୟବାସୀ ଦେଖନ୍ତୁ ଯେ କୁକର୍ମ ଅଭିଯୋଗ ଆସିଥିବା ଏମାନେ ସବୁ କିଏ। ଇଏ ବାବୁଲି ନାୟକ ଦେଖନ୍ତୁ କେମିତି ବସିଛନ୍ତି, ଏ ଗ୍ୟାଙ୍ଗରେପ୍ର ଅଭିଯୁକ୍ତ। ଇଏ ବିରଞ୍ଚି ମହାରଣା ଏବଂ ଯେଉଁ ଚିତ୍ର ଆସୁଛି ଜଣଙ୍କ ପରେ ଜଣେ ଫଟୋ, ଜୀବନ ପରିଡ଼ା, ଇଏ ତିନି ଜଣ ଏବଂ ଆଉ ଜଣେ ଗିରଫ ହୋଇଛନ୍ତି ଯିଏ ହେଉଛନ୍ତି ଅବିନାଶ ପରିଡ଼ା। କିନ୍ତୁ ଏଇଠି ପ୍ରଶ୍ନ ଯେ ଏଇଠି ଯେଉଁ ଇମିଡ଼ିଏଟଲି ଆକ୍ସନ୍ ହେଲା ପଚିଶ ବର୍ଷର ନବୀନ ସରକାରରେ, ସେୟା ହେଇଥିଲା କି? କୁନ୍ଦୁଲି ପିପିଲିଠୁ ଆରମ୍ଭ କରିକି ଟିକିରି, ମମିତା, ଲକ୍ଷ୍ମୀ ମାଝି ଏମାନେ କାହିଁକି ନ୍ୟାୟ ପାଇଲେନି? କାହିଁକି ଓଡ଼ିଶାରେ ଦଣ୍ଡବିଧାନ ହାର ମହିଳା ଅପରାଧ କ୍ଷେତ୍ରରେ ଏତେ କମ୍? ଏତେ ସମ୍ବେଦନହୀନ ଥିଲେ ନବୀନ ବାବୁ, ନବୀନ ସରକାର ଏବଂ ମୋହନ ସରକାର ଇଏ ସମ୍ବେଦନଶୀଳତାର ପରିଚୟ ଦେଇଛନ୍ତି କି? ତାକୁ ନେଇକି ଡିବେଟ୍ କରିବା ଆଜିର ପ୍ରସଙ୍ଗ। ମହିଳା ନ୍ୟାୟ ପଚିଶ ବର୍ଷ ବନାମ ତିନି ମାସ, ଏ ପଚିଶ ବର୍ଷ ନବୀନ ବାବୁଙ୍କର, ଏ ତିନି ମାସ ହେଉଛି ମୋହନ ଚରଣ ମାଝୀଙ୍କର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।